ମାସ ପରେ କମିଯାଇଛି। ଆଚ୍ଛା କେତେ କମିଛି? 15 ଦିନ ଭିତରେ। ଏବେ ଚେକ୍ କରିଥିଲୁ ଖାଇସାରିଲା ପରେ 102 ଥିଲା। ଆଚ୍ଛା ନନା ଆମର ଡକ୍ଟର ନେଚରର ମେଡ଼ିସିନ ଆପଣ ୟୁଜ୍ କରୁଛନ୍ତି? ହଁ ମାନେ କ'ଣ ମେଡ଼ିସିନ ୟୁଜ୍ କରୁଛନ୍ତି? ଏଇ ଯେଉଁ ମେଡ଼ିସିନ ଦେଲେ ବର୍ତ୍ତମାନ ଏଇଟା ୟୁଜ୍ ହେଇନି, ଆହୁରି କାଲିଠାରୁ ୟୁଜ୍ ହେବ। ଆଚ୍ଛା ମାନେ ସେଇଗୁଡ଼ା ଖାଉଥିଲା। ଆଚ୍ଛା ଆମ ଡକ୍ଟର ନେଚର ମେଡ଼ିସିନ ଏବେ ଖାଉଛନ୍ତି? ହୁଁ। ଖାଉଛନ୍ତି। ଆମର ଖାଇଲା ପରେ ଆପଣଙ୍କର ସୁଗାର ମେଡ଼ିସିନ ଖାଉଛନ୍ତି ଆଉ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ହୁଁ। ମାନେ ଖାଇସାରିଲା ପରେ ଆପଣଙ୍କର ମାନେ କେତେ ଲେବୁଲ୍ ଆପଣଙ୍କର ବଢ଼ିଥିଲା ସୁଗାରଟା? ସେଟା ଥିଲା 200 କେତେ ଥିଲା। ଆଚ୍ଛା ମାନେ ଖାଇଲା ପରେ କେତେ ଦିନ ଭିତରେ ମ୍ୟାଡ଼ାମ୍ ନନା କମିଯାଇଛି? ଦୁଇ ମାସ ପରେ କମିଯାଇଛି। ଆଚ୍ଛା କେତେ କମିଛି? 15 ଦିନ ଭିତରେ କମିଲା। ଏବେ ଚେକ୍ କରିଥିଲୁ ଖାଇସାରିଲା ପରେ 102 ଥିଲା। ଆଚ୍ଛା ମାନେ ଖାଇସାରିଲା ପରେ ଚେକ୍ କଲା ପରେ କେତେ କମିଛି? 102। 102। ହଁ। ଆଚ୍ଛା ତାହେଲେ ଇନ୍ସୁଲିନ୍ ମାସରେ କେତେ ଦେଉଥିଲେ? ମାସରେ 3ଟା ଦିଆହେଉଥିଲା। 3ଟା ଦେଉଥିଲେ। ଏବେ ଆଉ ଦେଉଛନ୍ତି କି? ନା ଆଉ ଦେଉନି। ଆଚ୍ଛା ଦେଉନାହାନ୍ତି। ଆଉ ହିରୋ ଭାଇ ଆପଣ କ'ଣ ବାର୍ତ୍ତା ଦିଅନ୍ତୁ? ଆପଣଙ୍କ ଡକ୍ଟର ନେଚର ଆପଣ ତ କାମ କରୁଛନ୍ତି, ଟିକେ କିଛି ମାନେ କୁହନ୍ତୁ। ଡକ୍ଟର ନେଚର ତ ବର୍ତ୍ତମାନ ବହୁତ ଭଲ ରେଜଲ୍ଟ ଦେଉଛି। ଆଜ୍ଞା ଲୋକଙ୍କର ରୋଗ ନିୟନ୍ତ୍ରଣ ରଖୁଛି। ଆଜ୍ଞା ଚାଲିଛି, ଦେଖିବା କ'ଣ ଖାଇସାରିଲା ପରେ ରେଜଲ୍ଟ କ'ଣ ଆସିବ ତାପରେ ରିପୋର୍ଟ ଦେବା। ଆଜ୍ଞା ଠିକ୍ ଅଛି, ଧନ୍ୟବାଦ।